45 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଥରେ ହେବ ଓଜେଇ ପରୀକ୍ଷା। 22 ତାରିଖରେ ଏହି ଓଜେଇ ଅନୁଷ୍ଠିତ ହେବ। ଗତ 15 ତାରିଖରେ ଗଜପତିରେ ବସ୍ ଦୁର୍ଘଟଣା ଯୋଗୁଁ 45 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 45 ଜଣ ଛାତ୍ରଛାତ୍ରୀ ଏକ ବସ୍ ଯୋଗେ ଖୋର୍ଦ୍ଧା ଆସୁଥିଲେ, କିନ୍ତୁ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ତପ୍ତପାଣି ଘାଟି ନିକଟସ୍ଥ ପାଳୁଖୋଳା ଗ୍ରାମ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସ୍ଥାନୀୟ ଅଞ୍ଚଳର ତଥା ପ୍ରଶାସନର ସହଯୋଗରେ ଘଟଣାରେ ଆହତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ଦିଗପହଣ୍ଡି ତଥା ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଗଜପତି ଜିଲ୍ଲାପାଳ ଦୁର୍ଘଟଣାଗ୍ରସ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ହୋଇଥିବା ଓଜେଇ ଚେୟାରମ୍ୟାନଙ୍କ ପୁନର୍ବାର ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବା ପାଇଁ ଅନୁରୋଧ କରିଥିଲେ। ଓଜେଇ ଚେୟାରମ୍ୟାନ ଗଜପତି ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖରେ ଓଜେଇ ପରୀକ୍ଷା ପୁନର୍ବାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।